ଖର୍ଚ୍ଚ ହୋଇପାରୁନି ସରକାରୀ ଅର୍ଥ, ଦିଗହରା ହୋଇପଡ଼ିଛି ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା। ବିଜୁ କେବିକେ, ବିଜୁ କନ୍ଧମାଳ ଏବଂ ଗଜପତି ଯୋଜନାରେ 100% ଅର୍ଥ ଖର୍ଚ୍ଚ କରିବାରେ ଫେଲ୍ ମାରିଛନ୍ତି ସରକାର, ଯାହାକୁ ନେଇ ଜୋରଦାର ସମାଲୋଚନା କରିଛନ୍ତି ବିରୋଧୀ। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ସରକାରୀ ଯୋଜନାର ଅଜବ ସ୍ଥିତି, ଅନୁଦାନ ଆସୁଛି କିନ୍ତୁ ଖର୍ଚ୍ଚ ହୋଇପାରୁନି। ବିଜୁ କେବିକେ ଏବଂ ବିଜୁ କନ୍ଧମାଳ ଓ ଗଜପତି ଯୋଜନାରେ ପଦାକୁ ଆସିଛି ଏ ସତ। ଦେଖନ୍ତୁ ଏ ରିପୋର୍ଟ। 2016-2017 ବର୍ଷରେ ବିଜୁ କେବିକେ ଯୋଜନାରେ 250 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିବା ବେଳେ ଖର୍ଚ୍ଚ ହୋଇଛି 149 କୋଟି 88 ଲକ୍ଷ ଟଙ୍କା। ସେହିପରି ବିଜୁ କନ୍ଧମାଳ ଓ ଗଜପତି ଯୋଜନାରେ ବ୍ୟୟ ବରାଦ ହୋଇଛି 28.50 କୋଟି, ସେ ଭିତରୁ ଖର୍ଚ୍ଚ ହୋଇଛି ମାତ୍ର 4.40 କୋଟି। ଆଦିବାସୀ ଅଞ୍ଚଳର ବିକାଶ ପାଇଁ ଉଦ୍ଦିଷ୍ଟ ଏ ଯୋଜନା କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ। ଯିବ ଆଜକୁ ପ୍ରାୟ ମାନେ 20-25 ବର୍ଷ ହେଇଗଲାଣି, ସେ ମାନେ ସେ ଗୋଟେ ଅବସ୍ଥାରେ ହିଁ ଅଛି ଆଉ, ଆଜି ପର୍ଯ୍ୟନ୍ତ କୌଣସି ଉନ୍ନତି ହେବାର ନାହିଁ, କିଛି ନାହିଁ। ଏଇଟା ପାଇଁ କେତେ ମନ୍ତ୍ରୀ, କେତେ ନେତା, କେତେ କ'ଣ ଗଲେଣି ସିନା, କୌଣସି ପ୍ରକାର ମାନେ ରାସ୍ତା ପ୍ରତି କୌଣସି ଲୋକ ବି ଗୁରୁତ୍ୱ ଦେଉନାହାନ୍ତି। ବିଜୁ କନ୍ଧମାଳ ଯୋଜନା କରିଛନ୍ତି, ଏ ଯୋଜନାରେ ତ ଆମକୁ କିଛି ହେଲେ କେଉଁଟା ସହାନୁଭୂତି ମିଳୁନାହିଁ କି କେଉଁଟା କିଛି ହେଉନାହିଁ, ଆଉ ଖାଲି ଯୋଜନା ଗଢ଼ିକରି ନାଁଟା ବସେଇ ଦେଇକରି ଯୋଜନା ଗଢ଼ିଛନ୍ତି, କିନ୍ତୁ ଯୋଜନା ଗଢ଼ିଲେ କ'ଣ ହେବ, ଆମେ ତ ପାଇପାରୁନାହିଁ ବର୍ତ୍ତମାନକୁ କାମ ହେଇପାରୁନାହିଁ, ଇଆଡ଼େ ଟଙ୍କା ଫେରିକି ଯାଉଛି, ଯାହାଫଳରେ କି ଲୋକଙ୍କର ବହୁତ ଅସୁବିଧା ହେଉଛି, ଗମନାଗମନ ସୁବିଧା ହେଇପାରୁନାହିଁ କିଛି, ଆଉ ଅନ୍ତତଃ ବିଜୁ କେବିକେରେ ଟଙ୍କାଟା ଖର୍ଚ୍ଚ ହେଇପାରିଥାନ୍ତା ବୋଲେ ଲୋକ ଉପକୃତ ହେଇଥାନ୍ତେ। ପଦାରେ ପଡ଼ିଛି ସରକାରୀ ଯୋଜନାର ବାସ୍ତବ ସ୍ଥିତି, ଆଉ ମୌକା ଦେଖି ସମାଲୋଚନା କରିବାକୁ ପଛେଇ ନାହାନ୍ତି ବିରୋଧୀ। ବିଜେପି କହିଛି ଏ ସରକାର କେବଳ ଘୋଷଣା ସର୍ବସ୍ୱ, କଂଗ୍ରେସର ଆରୋପ ନବୀନ ସରକାରଙ୍କ ପାରିବା ପଣିଆ ହିଁ ଏମିତି। ଜବାବରେ ବିଜେଡି କହିଛି କେନ୍ଦ୍ର ସହ ବିଜେପି ଶାସିତ ରାଜ୍ୟ ମଧ୍ୟ ବଜେଟ୍ର 100% ଅନୁଦାନ ଖର୍ଚ୍ଚ କରିପାରନ୍ତି ନାହିଁ। ସରକାରଙ୍କ ନିଜସ୍ୱ ଆୟର ତ ଦରମା ବି ଦିଆଯାଇପାରିବ ନାହିଁ, କିନ୍ତୁ ଯେହେତୁ ସରକାର ହେଉଛି ଘୋଷଣା ସର୍ବସ୍ୱ, ତେଣୁକରି ଏ ବିଜୁ କେବିକା ଯୋଜନା କେତେବେଳେ କରୁଛି, କେତେବେଳେ ବିଜୁ ନାଁରେ ଏକ୍ସପ୍ରେସ୍ ସଡ଼କ ହାଇୱେ କରୁଛି, କିନ୍ତୁ ଏକଥା ବୁଝିବାକୁ ପଡ଼ିବ ତାକୁ କାର୍ଯ୍ୟକାରୀ କରୁଛି କିଏ, ଖର୍ଚ୍ଚ ପଇସା କରିପାରୁନାହାନ୍ତି ଏବଂ ଏଇଟା ହିଁ ହେଉଛି ଆଙ୍କର ସ୍ଥାଣୁତା ଅପାରଗତା। ଯେ ମାତ୍ର ଖର୍ଚ୍ଚ ହୋଇଛି 4.40 କୋଟି 28 କୋଟିରୁ, ଇଏ ହେଉଛି ପାରିବା ପଣ, କାହିଁକି ଏ ଟଙ୍କା ଖର୍ଚ୍ଚ ହୋଇପାରିବ ନାହିଁ, ଅଞ୍ଚଳ ଉପକୃତ ହେବ ଏବଂ ସେ ଲୋକେ ମଧ୍ୟ ଉପକୃତ ହେବେ, କିନ୍ତୁ ହେଉଛି କି ହେଉନାହିଁ। କେନ୍ଦ୍ର ସରକାର ଯେତିକି ବଜେଟ୍ କରୁଛନ୍ତି ସେମାନେ ସେଟା ଖର୍ଚ୍ଚ କରିଦେଇପାରୁଛନ୍ତି ତ, ଏଟା କେହି ଖର୍ଚ୍ଚ କରିପାରୁନାହାନ୍ତି। କାହିଁ ଖର୍ଚ୍ଚ କରିପାରୁନାହାନ୍ତି, କାରଣ ଠିକ୍ ସମୟରେ ଅର୍ଥ ଆସୁନାହିଁ ଏବଂ ଠିକ୍ ସମୟରେ ଅର୍ଥ ବିନିଯୋଗ ସେଥିପାଇଁ କରାଯାଇପାରୁ ନାହିଁ। ବ୍ୟବସ୍ଥିତ ଯୋଜନା ବହୁ ଆଗରୁ ହେଉଛି ବ୍ୟୟ ବରାଦ, ତଥାପି କାହିଁକି ଠିକ୍ ସମୟରେ ଅର୍ଥ ଖର୍ଚ୍ଚ ହୋଇପାରୁନି ସରକାରଙ୍କ ପାଖରେ ତାର ଯୁକ୍ତିସଙ୍ଗତ ଉତ୍ତର ନାହିଁ। କନ୍ଧମାଳରୁ ସଦାଶିବ ପାତ୍ର, ଜୟପୁରରୁ ଜଗତ ରଞ୍ଜନ ପାଣିଗ୍ରାହୀ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶିବାନନ୍ଦ ଦାସ, ଇଟିଭି ନ୍ୟୁଜ୍।